ନମସ୍କାର ଫ୍ରେଣ୍ଡସ୍, ବୁଲଟିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଆଜି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ହି ବଢ଼ିଆ ଆଇଟମ୍ ନେଇକରି ଆସିଛି, ସେଇଟା ବି ଭେଜ୍ରେ। ଭେଜ୍ରେ କ'ଣ ସେ ଆଇଟମ୍ ଦେଖିବା ପାଇଁ ଚାଲନ୍ତୁ, ଆଗକୁ ମୋ ଭିଡ଼ିଓ ଦେଖିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଆଇଟମ୍ ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଗୋଟେ ଲାଇକ୍ ତ ଯେମିତି ହେଲେ ବନେ। ଯଦି ଆପଣଙ୍କୁ ମୋ ଚ୍ୟାନେଲର ସବୁ କିଛି ରେସିପି ଭଲ ଲାଗୁଥାଏ, ଦେନ୍ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋତେ ବି ବହୁତ ଖୁସି ଲାଗିବ। ଆଉ ଆପଣମାନଙ୍କ ଯଦି କିଛି କମେଣ୍ଟସ୍ ଥାଏ କି କିଛି ଯଦି ଆପଣମାନଙ୍କର ଥାଏ କମ୍ପ୍ଲିମେଣ୍ଟ କି ଆପଣମାନେ କିଛି ଚାହାନ୍ତି ମୁଁ ଆଉ କିଛି ରେସିପି ନୂଆ ନେଇକରି ଆସେ, ଦେନ୍ ପ୍ଲିଜ୍ ମୋତେ କମେଣ୍ଟ କରିକିରି ଜଣାନ୍ତୁ। ଚାଲନ୍ତୁ ତାହେଲେ, ଆଜିର ବହୁତ ହି ବଢ଼ିଆ ଆଇଟମ୍ ଭେଜ୍ରେ, ସେଟା ବି ବହୁତ ସିମ୍ପଲ୍ ଆଇଟମ୍, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ତାହେଲେ ପ୍ରିପାରେସନ୍ ଷ୍ଟାର୍ଟ। ବଢ଼ିଆ ଆଇଟମ୍, ମୁଁ ଯେମିତି ଆପଣମାନଙ୍କୁ କହିଲି, କ'ଣ ସେ ଆଇଟମ୍ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆଜି ଆପଣମାନଙ୍କ ପାଇଁ ମୁଁ ଦେଶୀ କାଙ୍କଣର ଗୋଟେ କଷା ନେଇକରି ଆସିଛି। ପୁରା ମଟନ୍ ଆଉ ଚିକେନ୍ ପରି ଲାଗିବ, ବହୁତ ହି ବଢ଼ିଆ ଲାଗିବ। ସେଇଥିପାଇଁ ମୁଁ ଏଠି ଦେଶୀ କାଙ୍କଡ଼କୁ ପାଣି ପକେଇକିରି ଗୋଟେ ବାଉଲରେ ଭଲସେ ଧୋଇ ନେବା, ସଫା କରିନେବା। ତାପରେ ଏ କାଙ୍କଡ଼ ଗୁଡ଼ିକୁ କ'ଣ କରିବା, ତାର ଆଗ ଆଉ ପଛ କାଟିକିରି ବାସ୍ ଆକୁ ଦୁଇ ପିସ୍ କରି କାଟି ନେବା। ମୁଁ ଆପଣ ଦେଖନ୍ତୁ, କାଙ୍କଡ଼ ଗୁଡ଼ିକୁ ମୁଁ କେଉଁ ଭଳି ଆକାରରେ କାଟି ନେଇଛି। ବାସ୍, ଗୋଟେ କାଙ୍କଡ଼କୁ ଦୁଇଟି ପିସ୍ କରି କାଟିବେ, ବେଶୀ ଛୋଟ କରିବେନି। ଚାଲନ୍ତୁ ତାହେଲେ ଗ୍ୟାସ୍ରେ ଷ୍ଟାର୍ଟ। ପ୍ରଥମେ ପ୍ରେସର କୁକର୍ ବସେଇ ନେଇଛି। ପ୍ରେସର କୁକର୍ ଟିକେ ଗରମ ହେଲା ଯାଏଁ ୱେଟ୍ କରିବା। କୁକର୍ ଗରମ ହେଲା ପରେ ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ 3 ଚାମଚ ନେଇଛି। ଆପଣ ଏଠି ରିଫାଇଣ୍ଡ ତେଲର ବି ବ୍ୟବହାର କରିପାରିବେ, ବଟ୍ ମୁଁ ଏଠି ସୋରିଷ ତେଲ ବ୍ୟବହାର କଲେ ଟିକେ ଟେଷ୍ଟି ତାର ଭଲ ଲାଗିବ। ଆମେ ଏଠି କଷା ବନାଉଛେ, ପୁରା ଚିକେନ୍ ଆଉ ମଟନ୍ ପରି ଲାଗିବ। ସୋରିଷ ତେଲ ପକାଇ ନେଲି। ତେଲ ଟିକେ ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ତେଲଟି ଗରମ ହେଇଗଲାଣି, ସେଥିରେ ଅଳ୍ପ ଟିକେ ଜିରା ଛୁଙ୍କ ଦେଇଦେବା। ପୁରା 1/4 ଟି ସ୍ପୁନ୍ ଜିରା ଛୁଙ୍କ ଦେଇଦେବା। ଜିରାଟି ହାଲକା ଭାଜି ହେଇଗଲା ପରେ ମୁଁ ଏଠି ଦେଖନ୍ତୁ କାଟିକିରି ପିଆଜ ଟିକେ ରଖିଛି। ଚୁନ ଚୁନ କରିକିରି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ତାକୁ ପକାଇ ନେବା। ଏ ଆଇଟମ୍ଟି ବହୁତ ଝଟପଟରେ ହେଇଯିବ, ଫଟାଫଟ ହେଇଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ବନେଇକିରି ଦେଖନ୍ତୁ, ତାପରେ ମୋତେ ଜଣେଇବେ। ପିଆଜ ପକାଇଲା ପରେ ମୁଁ ଏଠି ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ପିଆଜରେ ହିଁ ଲୁଣଟି ପକାଇଦିଏ, ଯାହାଦ୍ୱାରା କି ଆମର ପିଆଜଟି ଶୀଘ୍ର ଭାଜି ହେଇଯିବ। ପିଆଜକୁ ଆମେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ପିଆଜଟି ଆମର ଭାଜି ହେଇଗଲାଣି ଭଲସେ। ଏ ଷ୍ଟେଜ୍ରେ ମୁଁ ଏଠି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟ ପକାଇ ନେବା, ଟିକେ ମିକ୍ସ କରିନେବା। ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ପକାଇ ନେବା। ତାପରେ ଆମେ ଏଠି ଗୋଟେ ଗୋଟେ କରି ପାଉଡ଼ର ମସଲା ପକାଇବା। ପ୍ରଥମେ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଲି, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ନେଲି, 1/4 ଟି ସ୍ପୁନ୍ ମିଟ୍ ମସଲା ପାଉଡ଼ର ବା ଚିକେନ୍ ମସଲା ପାଉଡ଼ର, ଆପଣ ଯାହା ବି ନେଇପାରିବେ। ଏସବୁ ପକାଇକିରି ଟିକେ ଭଲସେ ମିକ୍ସ କରିନେବା। ମସଲାଟିକୁ ଟିକେ ଭଲସେ କଷିବା ପାଇଁ ଛାଡ଼ିଦେବା ଆମେ ଆମର, ଯେତିକି ପର୍ଯ୍ୟନ୍ତ ତେଲଟି ମସଲାରୁ ଅଲଗା ହେଇନି। ଏଇଠି ମୁଁ ହାଲକା ପାଣି ପକାଉଛି, ଯାହାଦ୍ୱାରା ଆମର ମସଲା ଗୁଣ୍ଡ ଗୁଡ଼ିକ ପକାଇଲା ପରେ ପୋଡ଼ିଯିବାର ଚାନ୍ସ ଥାଏ। ବାସ୍, ମୁଁ ଏଇଠି ମସଲାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ସିମ୍ରେ ରଖିକିରି ଭଲସେ କଷିବି। ମିକ୍ସ କରିନେବା ମସଲାକୁ, ଆମର ତଳେ ଯେମିତି ନ ଲାଗିଯାଏ ମସଲାଟି। ଆଉ ଥରେ ପ୍ରେସରର ଘୋଡ଼ଣି ଦେଇଦେବା। କଷିବା ଟିକେ। ମସଲାଟି ଭଲସେ କଷିଗଲାଣି। ତେଲ ଛାଡ଼ିଲାଣି ମସଲାରୁ। ଏଇ ଷ୍ଟେଜ୍ରେ ଆମେ ଏଠି କାଟିକିରି ରଖିଥିବା କାଙ୍କଡ଼ ଗୁଡ଼ିକୁ ପକାଇ ନେବା। ମନେ ରଖିବେ, ମସଲାଟି ଭଲରେ କଷି ହେଲେ ହିଁ ଆପଣ କାଙ୍କଡ଼ ପକାଇବେ, ନହେଲେ ମସଲାର କଞ୍ଚାଳିଆ ସ୍ମେଲ୍ ଆସିବ, ଜମା ଭଲ ଲାଗିବନି। କାଙ୍କଡ଼ ଗୁଡ଼ିକୁ ପକାଇଲା ପରେ ମସଲା ସହିତ ଆମେ ଟିକେ ଭଲସେ କଷି ନେବା। କାଙ୍କଡ଼ଟି କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍ ସିମ୍ରେ ରଖିଥିବେ, ନହେଲେ ଆମର ମସଲାଟି ତଳ ଆଡ଼େ ଲାଗିଯିବାର ଚାନ୍ସ ଥାଏ। କାଙ୍କଡ଼କୁ ଆମେ ଏଠି ଭଲସେ 10ରୁ 15 ମିନିଟ୍ କଷିବେ। ମଝିରେ ମଝିରେ ଟିକେ ମିକ୍ସ କରୁଥିବା ମସଲା ସହିତ। ଦେଖନ୍ତୁ, କାଙ୍କଡ଼ଟି କେତେ ସୁନ୍ଦର କଷି ହେଉଛି। ଏବେ ନୂଆ ନୂଆ ସିଜନ୍ରେ ବେଶୀ କାଙ୍କଡ଼ ପଡ଼ୁଛି। ଆପଣଙ୍କ ସାଇଡ଼୍ରେ ପଡ଼ିଛି ନା ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନର୍ମାଲ୍ କାଙ୍କଡ଼ଠୁ ଏ କାଙ୍କଡ଼ଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆଉ ଅଳ୍ପ ସମୟ ଆମେ ଛାଡ଼ିଦେବା କାଙ୍କଡ଼କୁ କଷି ହେବା ପାଇଁ। ଦେଖନ୍ତୁ, ଆମର କାଙ୍କଡ଼ କେତେ ସୁନ୍ଦର ସେ କଷି ହେଇଗଲାଣି ମସଲାରେ, ତଳେ ଲାଗି ଆସିଲାଣି। ତା ମାନେ ଆପଣ ଜାଣିବେ ଯେ ଏ ଷ୍ଟେଜ୍ରେ ଆମେ ପାଣି ପକାଇବା। ବେଶୀ ପାଣି ପକାଇବେନି, ଜଷ୍ଟ ହାଫ୍ କପ୍ ପାଣି ପକାଇବେ। ଆମେ ଏଠି କଷା ତିଆରି କରୁଛେ, ତରକାରୀ ତିଆରି କରୁନେ। ବେଶୀ ପାଣି ପକାଇଲେ ଭଲ ଲାଗିବନି ଜମା। ବାସ୍, ଏତିକି ପାଣି ପକାଇବେ। ପକାଇକିରି ଏଇଠି ଆମେ ପ୍ରେସର୍ କୁକର୍ର ଘୋଡ଼ଣି ଦେଇଦେବା। ବାସ୍, ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଚାଲନ୍ତୁ, ଅନ୍ରେ ମୁଁ ଗୋଟେ ସିଟି ଦେଲା ପରେ ମୁଁ ବନ୍ଦ କରିଦେଇଥିଲି। ତାପରେ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ଚେକ୍ କରିନେବା ଆମର ପ୍ରେସର୍ କୁକର୍ଟି ଥଣ୍ଡା ହେଲାଣି ନା ନାହିଁ। ଥଣ୍ଡା ହେଇଗଲାଣି ଆମର, ଦେଖିନେବା ଚାଲନ୍ତୁ। ଦେଖନ୍ତୁ, ଆମର ଏଇଠି ଦେଶୀ କାଙ୍କଡ଼ କଷା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେମ୍ପଟିଂ ଦେଖାଯାଉଛି। ଖାଇବାକୁ ତ ବହୁତ ହି ଟେଷ୍ଟି ଲାଗିବ ଏ ଆଇଟମ୍ଟି। ଶୁଖିଲା ଭାତ ବା ରୁଟି ବା ପରଟା ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗେ। ନନଭେଜ୍ ନ ଖାଇବା ଲୋକକୁ ଆପଣ ଏଇଟା ଦିଅନ୍ତୁ, ଦେଖିବେ ତାରିଫ ନ କରିକିରି ରହିପାରିବେନି। ଚାଲନ୍ତୁ ତାହେଲେ, ଆମେ ଗୋଟେ ଡିଶ୍କୁ ଆମେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଗୋଟେ ଏମିତି ପାତ୍ରରେ ସର୍ଭ କରି ନେଇଛି। ଏଇଟା ମୋ ବାପା ଆଉ ମୋର ଫେଭରାଇଟ୍ ଆଇଟମ୍। ପିଲାବେଳେ ଯେବେ ବି ମୋ ମା ଏ ଆଇଟମ୍ ବନାଏ, ମୁଁ ଭାତ ଅଧିକା ପକେଇକିରି ଖାଇନିଏ। ବହୁତ ହି ଟେଷ୍ଟି ଲାଗିବ। ଆପଣ ସବୁବେଳେ କାଙ୍କଡ଼ ଆଳୁର ଭଜା ବନେଇକିରି ଖାଇଥିବେ, ନହେଲେ କାଙ୍କଡ଼କୁ ଆମେ ଘାଣ୍ଟ ତରକାରୀରେ ବି ପ୍ରାୟତଃ ପକେଇଥାଉ। ଆପଣ ଏଇ ଟାଇପ୍ର କଷା କରିକିରି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆମର ଏଇଠି ସର୍ଭ ହୋଇଗଲା। ଆପଣମାନଙ୍କୁ ଯଦି ଏ ଆଇଟମ୍ଟି ଭଲ ଲାଗିଥାଏ, ଦେନ୍ ପ୍ଲିଜ୍ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିଦେବେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ। ରେଡ଼ି ହେଇଗଲା ଆମର ଗରମା ଗରମ ଦେଶୀ କାଙ୍କଡ଼ କଷା। ରହିଲି ସାଙ୍ଗମାନେ, ଆଗକୁ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ଆଇଟମ୍ ନେଇକିରି ଆସିବି। ଆଉ ଗୋଟେ ଅପଡ଼େଟ୍ ଆପଣମାନଙ୍କୁ ଦେବାର ଥିଲା। କାଲି ହେଉଛି ମୋ ବର୍ଥଡ଼େ, ସେଇଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଆମେଜିଂ ଆଇଟମ୍, ବହୁତ ହି ବଢ଼ିଆ ଆଇଟମ୍ ନେଇକିରି ଆସୁଛି। ସେଇଥିପାଇଁ କାଲି ଆପଣ କାଲିର ମୋର ରେସିପି ଦେଖିବା ପାଇଁ ଜମା ଭୁଲିବେନି। ଟିଲ୍ ଦେନ୍, ଟେକ୍ କେୟାର। ରହିଲି, ଜୟ ଜଗନ୍ନାଥ।